ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟିଏ ଉଲଗୁଲା ନେ ଇଠୁ ନିରୁଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ ମହାପୁରୁ ଗୁଡ଼ି ଠାନେ ଅଷ୍ଟପହରୀ ନାମଯଜ୍ଞ ବସିଥିଲା। କର୍ତ୍ତା ଭାର ଲଲିତା ବେହେରା ଆର୍ ତାକର ଘତା ବୋହିଥିବାର ବେଲ୍କେ ବଢ଼ାବାର୍କେ ଗାଁର ସବୁ ଦଲ ସହଯୋଗ କରିଛନ୍। ପୂର୍ଣ୍ଣ ହାତୀ ପଡ଼ିକରି ଦହିମୁଠିଆ ଭାଙ୍ଗଲା ପରେ VSS ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ସେଣ୍ଟର କୁମ୍ଭାରୀର ମାଷ୍ଟର ଲୋକପାଲ ପଟେଲ ଆର୍ ଭରତ ବାହାର ସାଙ୍ଗେ ନଗର କୀର୍ତ୍ତନ କରିଥିଲେ। ବୈଠକରେ ପୁରୁରପାଲି ଆର୍ ଚଣିପାଲିର ମେହେଜି ଟୁକେଲ କୀର୍ତ୍ତନ ଦଲ ଯୋଗ ଦେଇକରି ଦର୍ଶକ ଦରବାରକେ ମୋହିତ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମ୍ୟାଟ୍କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।